ଅଣ୍ଡା ଖାଇଲେ ସବୁଠାରୁ ଅଧିକ ପାପ ଲାଗିବ, କାରଣ ସେ ଭ୍ରୂଣ ହତ୍ୟା କଲ। ଗୋଟେ ଗୋଟେ ଜୀବ ତାକୁ ସୂର୍ଯ୍ୟ ଉଦୟ ଦେଖିବାର, ସୂର୍ଯ୍ୟ ଦେଖିବାକୁ ତମେ ଦେଲନି। ଯଦି ଗୋଟେ ବ୍ୟକ୍ତି କ'ଣ କଲା ନା, ପର ସ୍ତ୍ରୀମାନଙ୍କ ସହିତ ସମ୍ପର୍କ ରଖିଲା ବା ସିଏ ବିବାହ କରିନି ଆଉ ସବୁ ଝିଅଙ୍କୁ ଲାଇନ ମାରୁଛି, ତ ଇଏ ଅଧର୍ମ। ସୁନା ମାନେ ସଂସ୍କୃତରେ ସୁନା ଶବ୍ଦର ଅର୍ଥ ହେଉଛି ଜୀବ ହତ୍ୟା। ଜୀବ ହତ୍ୟା ହେଉଛି ସବୁଠୁ ବଡ଼ ଅପରାଧ, ଆଉ ଜୀବ ହତ୍ୟା ଭିତରେ ସବୁଠାରୁ ବଡ଼ ଅପରାଧ ହେଉଛି ଭ୍ରୂଣ ହତ୍ୟା। ଆଉ ଚତୁର୍ଥ କ'ଣ, ଆଉ ଏବେ ତ ଝିଅ ପିଅ ନାହାନ୍ତି, ଏବେ ସବୁ ଭର୍ଚୁଆଲ ଝିଅ, ମୋବାଇଲରେ ସେ ଦେଖିଦେଉଛି, କେହି ତ ପଠୁନାହାନ୍ତି ମୋବାଇଲରେ ଦେଖିଦେବା, ତ ଏଇଟା ବି ପାପ, ଏଇଟା ବି ଅଧର୍ମ। ଆଜି ଯେତେ ବଡ଼ ବଡ଼ ମହାଭାରତ, ଯେତେ ବଡ଼ ବଡ଼ ସବୁ ମାନେ ଯେତେ ବଡ଼ ବଡ଼ ସବୁ ଜିନିଷ ହେଇଯାଇଛି, ଦୁର୍ଘଟଣାମାନ ଘଟିଛି ଆମ ଇତିହାସରେ, ସବୁ ଏଇ ଜୁଆ ଖେଳ ଯୋଗୁଁ। ମଦ, ବିଡ଼ି, ଚା, ସିଗାରେଟ୍, ଏଗୁଡ଼ା ସବୁ ମାଦକ ଦ୍ରବ୍ୟ ପାନ କଲେ କ'ଣ ହବ ନା, ତୁମେ ତ ନିଜେ ଭଗବାନ ବୋଲି ଭାବିବ, ଆଉ ତୁମେ ତ ଡ୍ରେନ୍ରେ ଗୋଟେ ଲୋକଟା, ସେ ମଦ ପିକି ଡ୍ରେନ୍ରେ ଗଡ଼ିଯାଇଛି, ସିଏ ତା'ର ସେଇଠି ଶିବ ପଞ୍ଚାଘର ମନ୍ତ୍ର ବୋଲୁଛି। ହିନ୍ଦୁ ଧର୍ମର ହେଉଛି ଚାରିଟା ନିୟମ। ହିନ୍ଦୁ ଧର୍ମରେ କୁହନ୍ତି ଏହା ତୁମର ଏତେ ଓଷାବାର ଅଛି, କେତେ ନିୟମ, ଏତେ ନିୟମ ଗଣୁ ଗଣୁ ତ ଦିନ ପଳେଇବ, ଆଉ ତୁମର ହିନ୍ଦୁ ଧର୍ମ କ'ଣ କରିବ। ଆକ୍ଚୁଆଲି ସମ୍ପୂର୍ଣ୍ଣ ହିନ୍ଦୁ ଧର୍ମ ଏଇ ଚାରିଟା ନିୟମରେ ପରିବେଷିତ। ଚାରିଟା ନିୟମ କ'ଣ, ଆଉ ଏଇ ଚାରିଟା ଜିନିଷରେ, ଏଇ ଚାରିଟା ନିୟମ ସର୍ବଶାସ୍ତ୍ରରେ ମନା କରାଯାଇଛନ୍ତି, ଆଉ ଏଇ ଚାରିଟା ନିୟମରେ, ଏଇ ଚାରିଟା ନିୟମ ଯଦି କିଏ ଭଙ୍ଗ କରେ, ଏଥିରେ କଳି ନିବାସ କରୁଛନ୍ତି। କଳି ଯଦି, କଳି ଯୁଗ ଯଦି କେଉଁ ଭିତରେ ଥାଏ, ତାହେଲେ ଏଇ ଚାରିଟା ଜିନିଷ ଭିତରେ। ସେ କ'ଣ, ଆକୁ ପରିଷିତ ମହାରାଜଙ୍କର ପ୍ରସଙ୍ଗରେ ଭାଗବତମରେ ଏ ବର୍ଣ୍ଣନା ଅଛନ୍ତି, କ'ଣ, ଦ୍ୱୈତ ପାନ ସ୍ତ୍ରୀୟ ସୁନା ଯତ ଅଧର୍ମ ଚତୁର୍ବିଧା। ଚତୁର୍ବିଧା ହେଉଛନ୍ତି ଅଧର୍ମ, ଆକୁ ଅଧର୍ମ କୁହାଯାଏ ଚାରି ପ୍ରକାରର। ଏହି ଚାରି ପ୍ରକାରର ଅଧର୍ମରୁ ଯିଏ ନିବୃତ ହୋଇକରି ଅଛି, ସିଏ ହିଁ ଭଗବାନଙ୍କୁ ପାଇପାରିବ, ଆଉ ସିଏ ହିଁ ଧାର୍ମିକ ବ୍ୟକ୍ତି ବୋଲି ତାକୁ କୁହାଯିବ। ତ ପ୍ରଥମ ଅଧର୍ମ କ'ଣ, ଦ୍ୱୈତ ଜୁଆ ଖେଳିବା, ତାସ, ପଶାପାଲି, ଲୁଡ଼ୁ, ଏଇଟା ଯେତେ ସବୁ ଜୁଆ ଖେଳ, ଜୁଆ ଖେଳ ଦ୍ୱାରା କ'ଣ ହୋଇଥାଏ କି କପଟ ଆଚରଣ କରିଥାଏ ଲୋକ, କେମିତି ଅନ୍ୟ ଜଣଙ୍କୁ ମୁଁ ଠକିବି, କେମିତି ତା କତିରୁ ପଇସା। ଦେଖ ଆଜି ଯେତେ ବଡ଼ ବଡ଼ ମହାଭାରତ, ଯେତେ ବଡ଼ ବଡ଼ ସବୁ ମାନେ ଯେତେ ବଡ଼ ବଡ଼ ସବୁ ଜିନିଷ ହୋଇଯାଇଛି, ଦୁର୍ଘଟଣାମାନ ଘଟିଛି ଆମ ଇତିହାସରେ, ସବୁ ଏଇ ଜୁଆ ଖେଳ ଯୋଗୁଁ। ମଦ ପିଇବେ, ଜୁଆ ଖେଳିବେ, ତ ଜୁଆ ଖେଳଟା ହେଉଛି ଗୋଟେ ଟାଇପ୍ର ଅଧର୍ମ। ପ୍ରଥମ ଅଧର୍ମ ହେଉଛି ଜୁଆ ଖେଳ। ଦ୍ୱୈତ, ଦ୍ୱୈତ ପାନ, ପାନ ମାନେ ମଦ୍ୟପାନ, ମଦ, ବିଡ଼ି, ଚା, ସିଗାରେଟ୍, ଏଗୁଡ଼ା ସବୁ ମାଦକ ଦ୍ରବ୍ୟ ପାନ କଲେ କ'ଣ ହବ ନା, ତୁମେ ତ ନିଜେ ଭଗବାନ ବୋଲି ଭାବିବ, ଆଉ ତୁମେ ତ ଡ୍ରେନ୍ରେ ଗୋଟେ ଲୋକଟା, ସେ ମଦ ପିକି ଡ୍ରେନ୍ରେ ଗଡ଼ିଯାଇଛି, ସିଏ ତା'ର ସେଇଠି ଶିବ ପଞ୍ଚାଘର ମନ୍ତ୍ର ବୋଲୁଛି, ତ ଜଣାପଡ଼ୁନି ସେ ଡ୍ରେନ୍ରେ ପଡ଼ୁଛି ବୋଲି। ତ ମଦ ପିଇଦେଲା ବେଳେ ନିଜକୁ ଭଗବାନ ବୋଲି ଲୋକ ଭାବନ୍ତି। ତ ମାଦକ ଦ୍ରବ୍ୟ, ମାଦକ ଦ୍ରବ୍ୟ ପାଇଲେ ପ୍ରଥମଟା କ'ଣ ହେଲା, ଦ୍ୱୈତ, ତା'ପରେ ହେଉଛି ପାନ, ତା'ପରେ ହେଉଛି ସ୍ତ୍ରୀ, ସ୍ତ୍ରୀ ମାନେ ପରସ୍ତ୍ରୀ ସଙ୍ଗ, ନିଜ ସ୍ତ୍ରୀ ବ୍ୟତିରିକ, ନିଜ ଧର୍ମପତି ବ୍ୟତିରିକ। ଯଦି ଗୋଟେ ବ୍ୟକ୍ତି କ'ଣ କଲା ନା, ପର ସ୍ତ୍ରୀମାନଙ୍କ ସହିତ ସମ୍ପର୍କ ରଖିଲା ବା ସିଏ ବିବାହ କରିନି ଆଉ ସବୁ ଝିଅଙ୍କୁ ଲାଇନ ମାରୁଛି, ତ ଇଏ ଅଧର୍ମ। ଆଉ ଚତୁର୍ଥ କ'ଣ, ଆଉ ଏବେ ତ ଝିଅ ପିଅ ନାହାନ୍ତି, ଏବେ ସବୁ ଭର୍ଚୁଆଲ ଝିଅ, ମୋବାଇଲରେ ସେ ଦେଖିଦେଉଛି, ତ କେହି ତ ପଠୁନାହାନ୍ତି ମୋବାଇଲରେ ଦେଖିଦେବା, ତ ଏଇଟା ବି ପାପ, ଏଇଟା ବି ଅଧର୍ମ। ଆଉ ଲାଷ୍ଟ ହେଉଛି ସୁନା, ସୁନା ମାନେ ସଂସ୍କୃତରେ ସୁନା ଶବ୍ଦର ଅର୍ଥ ହେଉଛି ଜୀବ ହତ୍ୟା। ଜୀବ ହତ୍ୟା ହେଉଛି ସବୁଠୁ ବଡ଼ ଅପରାଧ, ଆଉ ଜୀବ ହତ୍ୟା ଭିତରେ ସବୁଠାରୁ ବଡ଼ ଅପରାଧ ହେଉଛି ଭ୍ରୂଣ ହତ୍ୟା। ଯେମିତି କହିଲେ ଅଣ୍ଡା, ଅଣ୍ଡା ଖାଇଲେ କ'ଣ ଅଛି, ଅଣ୍ଡାକୁ ଆମେ ମାରୁଛେ ନା କ'ଣ, ଅଣ୍ଡା ଖାଇଲେ କିଛି ନାହିଁ, ଅଣ୍ଡା ଖାଇଲେ ସବୁଠାରୁ ଅଧିକ ପାପ ଲାଗିବ, କାରଣ ସେ ଭ୍ରୂଣ ହତ୍ୟା କଲ। ଗୋଟେ ଗୋଟେ ଜୀବ ତାକୁ ସୂର୍ଯ୍ୟ ଉଦୟ ଦେଖିବାର, ସୂର୍ଯ୍ୟ ଦେଖିବାକୁ ତମେ ଦେଲନି, ତ ସବୁଠାରୁ ଅଧିକ ପାପ ସେଇଥିରେ ଲାଗେ। ପ୍ରମାଣ ଶୁଣନ୍ତୁ, ପ୍ରମାଣ ହେଉଛନ୍ତି ଭାଗବତମ। ଅଶ୍ୱତ୍ଥାମା ପାଣ୍ଡବଙ୍କ ପାଞ୍ଚ ପୁତ୍ରକୁ ମାରିଦେଲେ, ସେତେବେଳେ ତାଙ୍କୁ ଭଗବାନ କୃଷ୍ଣ ଅଭିଶାପ ଦେଇନଥିଲେ। ଭଗବାନ କୃଷ୍ଣ ଅଶ୍ୱତ୍ଥାମାକୁ ସେତେବେଳେ ଅଭିଶାପ ଦେଲେ ଯେତେବେଳେ ମାତା ଉତ୍ତରାଙ୍କ ଗର୍ଭକୁ ସେ ନଷ୍ଟ କରିବାକୁ ଗଲେ, ଯେତେବେଳେ ଗର୍ଭ ଭ୍ରୂଣ ହତ୍ୟା କରିବାକୁ ଗଲେ, ସେତେବେଳେ ଭଗବାନ କୃଷ୍ଣ କ'ଣ କଲେ ନା, ତାଙ୍କ ମଣିଟାକୁ ଅର୍ଜୁନଙ୍କ ଦ୍ୱାରା ତାଙ୍କ ମଣିକୁ ହରଣ କରିଦେଲେ। ଆଜି ବି ଅଶ୍ୱତ୍ଥାମା ଅମର ହେଇଗଲା ସତ୍ତ୍ୱେ ବି ତା ଶରୀର ସଢ଼ିଯାଉଛି, କିନ୍ତୁ ସେ ମରୁନି, ଏତେ କଷ୍ଟ ପାଉଛି। ଆଜି ଯାଏ ବି ସେ ବଞ୍ଚିକି ଅଛି, ତା ଦେହ ହାତରେ କିଛି ନାହିଁ, ସବୁ ସଢ଼ିଯାଇଛି ତା ଦେହ ହାତ, ଏତେ କଷ୍ଟରେ ସେ ବଞ୍ଚିଛି। ସବୁଠାରୁ ଅଧିକା ଯଦି କାହାକୁ ଦଣ୍ଡ ଦିଆଯାଇଥାଏ ସେ ହେଉଛି ଅଶ୍ୱତ୍ଥାମା। ଆଉ ଜୀବ ହତ୍ୟା କରିବା ତ ଦୂରର କଥା, ତୁମେ ଯଦି ଭ୍ରୂଣ ହତ୍ୟା ବି କଲ ସବୁଠାରୁ ଅଧିକା ପାପ ଲାଗିବ। ଜୀବ ହତ୍ୟା କଲେ ତ ଭଗବାନ ତୁମେ କେବେ ବୁଝି ହିଁ ପାରିବନି, ତ ସିଏ ଦୂରତର ହରି, ଭଗବାନ ହରି ତା'ଠାରୁ ବହୁତ ଦୂରରେ ରହିବେ।